ବରିବ୍ଲକ ବିଜୁ ଯୁବ ଜନତା ଦଳର 2021 ବର୍ଷ ସମ୍ବର୍ଦ୍ଧନା ଓ କର୍ମଶାଳା ତଇଖଣ୍ଡ ଗ୍ରାମ ପଞ୍ଚାୟତରେ ଥିବା ଖରିପଡ଼ିଆ କଲ୍ୟାଣ ମଣ୍ଡପରେ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳର ସଭାପତି ରଞ୍ଜନ କୁମାର ପଣ୍ଡା ଆୟୋଜିତ ସଭାରେ ଯୋଗ ଦେଇଥିବା ଅତିଥିମାନଙ୍କ ସହିତ ବିଜୁ ଯୁବ ଜନତା ଦଳର ସଭ୍ୟ ଓ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରିଥିଲେ। ମଞ୍ଚରେ ଥିବା ସମସ୍ତ ଅତିଥିମାନଙ୍କୁ ଦଳର ଉତ୍ତରୀ ଦିଆଯାଇଥିଲା। ଏହି ସଭାରେ ବିଜୁ ଯୁବ ସଭାପତି ରଞ୍ଜନ କୁମାର ପଣ୍ଡା ସଭା ପରିଚାଳନା କରିବା ପାଇଁ ଅଶୋକ କୁମାର ସାମଲଙ୍କୁ ପ୍ରସ୍ତାବ ଦେଇଥିଲେ। ଏହାପରେ ଅଶୋକ କୁମାର ସାମଲ ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅନ୍ତର୍ଗତ ସମସ୍ତ 29 ପଞ୍ଚାୟତର ବିଜୁ ଯୁବ ସଭାପତିମାନଙ୍କୁ ସମ୍ମାନିତ କରାଯାଇଥିଲା। ମଞ୍ଚରେ ଥିବା ସମସ୍ତ ଅତିଥିମାନେ ନିଜ ନିଜର ମନ୍ତବ୍ୟ ଦେଇଥିଲେ। ଏମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ଉପସଭାପତି ଆତ୍ରବନ୍ଧୁ ସାମଲ, ନୀଳମଣି ସାମଲ, ବିଚିତ୍ର ନନ୍ଦ ଜେନା, ସୁବୋଧ ଜେନା, ବିରଜା ପ୍ରସାଦ ପରିଡ଼ା, ଉମେଶ ଚନ୍ଦ୍ର ଦାସ, ବିପିନ ଦାସ, ସନ୍ତୋଷ କୁମାର ସାମଲ ସରପଞ୍ଚ, ବାଲିବିଲ ସମୀର ମଲ୍ଲିକ ସରପଞ୍ଚ କଳାମାଟିଆ, କିରଣ ବଳାଜେନା ସରପଞ୍ଚ ସ୍ୱାଇଁଖଣ୍ଡ, କେଦାର ସାମଲ ସରପଞ୍ଚ ଚନ୍ଦନପୁର, ବିଜେଡି ସଂଯୋଜକ ଦେବେନ୍ଦ୍ର କୁମାର ଦାସ, ବିରଜା ପ୍ରସାଦ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବରି ବିଧାୟକ ସୁନନ୍ଦା ଦାସ ଯୋଗ ଦେଇଥିଲେ। ବରିରୁ ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, କାମ୍ୟାବ ଟିଭି।